କିନ୍ତୁ ଦୁଃଖର କଥା, ମହାବାତ୍ୟା ପରେ ଶହୀଦ ସ୍ମୃତି ଭବନ ଯେଉଁ ପାଣିରେ ବୁଡ଼ି ରହିଲା, ତାର ଯେଉଁ ରିନୋଭେସନ୍ କରାଗଲା, ପୁନର୍ନିର୍ମାଣ, ସେ ଘର ଆଉ କାହାକୁ ଦିଆଯାଏ ନାହିଁ, ତା'ର ଅନ୍ୟ କିଛି ବ୍ୟବହାର ହେଉନାହିଁ। ସାହିତ୍ୟ ସଂସ୍କୃତି ପରିଷଦକୁ ସେତେବେଳେ ଯେମିତି ଦିଆଯାଇଥିଲା, ପୁଣି ଥରେ ତାକୁ ଅନୁଷ୍ଠାନକୁ ଦିଆଯାଉ। ଭଦ୍ରକ ସହରରେ ସାହିତ୍ୟ ସଂସ୍କୃତି ପରିଷଦର ଗଠନ 1970 ମସିହା ପରେ ଆରମ୍ଭ ହେଲା। ଏହାର ପୃଷ୍ଠଭୂମିରେ ଥିଲେ ଡକ୍ଟର ହରେକୃଷ୍ଣ ମହତାବ, ଯୁଗଳ କିଶୋର ପଟ୍ଟନାୟକ ଏବଂ ସେତେବେଳର ଓଡ଼ିଆ ପ୍ରଫେସର ଡକ୍ଟର ଗଙ୍ଗାଧର ବଳ, ପୀତାମ୍ବର ସ୍ୱାଇଁ, ବହୁ ବିଶିଷ୍ଟ ବ୍ୟକ୍ତି ଏହି ଅନୁଷ୍ଠାନ ଗଠନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଏ ଅନୁଷ୍ଠାନ ଆଜିକି 51 ବର୍ଷ ତଳେ ଗଠିତ ହୋଇଥିଲା ଏବଂ ଓଡ଼ିଶାରେ ତାହାର ଏକ ପରିଚୟ ସୃଷ୍ଟି କରିଥିଲା ସାହିତ୍ୟ ସଂସ୍କୃତି ପରିଷଦ ଭଦ୍ରକ। କିନ୍ତୁ ଦୁଃଖର କଥା, ମହାବାତ୍ୟା ପରେ ଶହୀଦ ସ୍ମୃତି ଭବନ ଯେଉଁ ପାଣିରେ ବୁଡ଼ି ରହିଲା, ତା'ର ଯେଉଁ ରିନୋଭେସନ୍ କରାଗଲା, ପୁନର୍ନିର୍ମାଣ, ସେତିକି ବେଳେ ମ୍ୟୁନିସିପାଲିଟି ଭଦ୍ରକ ଶହୀଦ ସ୍ମୃତି ଭବନର ଦୁଇପଟରେ ଥିବା ଦୁଇଟି ଘର, ଗୋଟିଏ ପ୍ରେସ୍ କ୍ଲବ ଏବଂ ଅନ୍ୟଟି ସାହିତ୍ୟ ସଂସ୍କୃତି ପରିଷଦ, ସେ ଘର ଦୁଇଟିକୁ ମ୍ୟୁନିସିପାଲିଟି ନେଇଗଲେ। ସେତେବେଳେ ସେଇ ବିଲ୍ଡିଂ ନେଇଯିବା ପରେ ଏ ଅନୁଷ୍ଠାନଟି ନିଷ୍କ୍ରିୟ ହୋଇକି ରହିଗଲା। ଗାଁ ଭା କିଛି ଆମେ କଲୁ, କିନ୍ତୁ ତାକୁ ଆଉ ଠିକ୍ ବାଟରେ କରିହେଲା ନାହିଁ, କୌଣସି ଡକ୍ୟୁମେଣ୍ଟସ୍ ମିଳିଲା ନାହିଁ। ଏବେ ଆମେ ଡିମାଣ୍ଡ କରୁଛୁ ଯେ ସେ ଘରଟିକୁ ପୁଣି ଥରେ ଦିଆଯାଉଛି, କାରଣ ରିନୋଭେସନ୍ ସରିଛି, ସେ ଘର ଆଉ କାହାକୁ ଦିଆଯାଏ ନାହିଁ, ତା'ର ଅନ୍ୟ କିଛି ବ୍ୟବହାର ହେଉନାହିଁ। ସାହିତ୍ୟ ସଂସ୍କୃତି ପରିଷଦକୁ ସେତେବେଳେ ଯେମିତି ଦିଆଯାଇଥିଲା, ପୁଣି ଥରେ ତାକୁ ଅନୁଷ୍ଠାନକୁ ଦିଆଯାଉ, ନହେଲେ ଅନୁଷ୍ଠାନକୁ ନେଇ ତା'ର ଏକ ଅଫିସ୍ ଆଉ ନୂଆ ଆମେ ତିଆରି କରିପାରିବୁ ନାହିଁ। ଅନୁଷ୍ଠାନ ଆଜି ସେହିଭଳି ପରିସ୍ଥିତିରେ ନାହିଁ। ଏ ସମ୍ପର୍କରେ ଆମେ ଦାବିପତ୍ର ଜଣାଇବୁ। ଏବେ ଆମେ ଶୁଣୁଛୁ, ଯେହେତୁ ପ୍ରେସ୍ କ୍ଲବ ତା'ର ଦାବି ଦେଇଛି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ, ଆମେ ମଧ୍ୟ ଠିକ୍ ସେହିଭଳି ଆମେ ଆଉ ଏକ ଦାବିପତ୍ର ଆମ ଅନୁଷ୍ଠାନ ତରଫରୁ ବିଭିନ୍ନ କର୍ମକର୍ତ୍ତାମାନେ କର୍ତ୍ତୃପକ୍ଷଙ୍କୁ ଭେଟି ଆମେ ଦାବି ଜଣାଇବୁ।